କଡ଼େଇରେ ଫୁଟୁଛି ତେଲ, ଗରମ ତେଲ ଭିତରୁ ଛଣାଯାଉଛି ପୁରୀ। ସେପଟେ ତାୱାରେ ପଡ଼ିଛି ଦୋସା। ୟୁନିଫର୍ମରେ ଥିବା ଝିଅଟିଏ ସ୍କୁଲ ଯିବା ପୂର୍ବରୁ ମାଆଙ୍କୁ କାମରେ ସହଯୋଗ କରୁଥିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ। ଝିଅଟି ପାଖରେ ମାଆ ମଧ୍ୟ ଉପସ୍ଥିତ ରହି ଲାଗିଛନ୍ତି କାମରେ। କୋଷାଗୁମୁଡ଼ା ସରକାରୀ ହାଇସ୍କୁଲ ସାମ୍ନାରେ ଥିବା ଏକ ବଖୁରିଆ ଘର ମା ଓ ଝିଅଙ୍କୁ ଦେଖାଇଛି ଅନେକ ସ୍ୱପ୍ନ। ସ୍ୱାମୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ପରିବାର ମୁହଁରେ ଆହାର ଗଣ୍ଡାଏ ଦେବା ସ୍ୱପ୍ନ ନେଇ ମା ବେବି ସ୍ୱାମୀ ଛୋଟ ଏକ ଟିଫିନ୍ ସେଣ୍ଟର ଖୋଲିଥିବା ବେଳେ ଏଠାରେ ମା ସହିତ କାମ କରି ଭବିଷ୍ୟତରେ ପାଇଲଟ ହେବାର ସ୍ୱପ୍ନ ଦେଖୁଛନ୍ତି ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅ ଲିପ୍ସା ସ୍ୱାମୀ। ଉଭୟ ମା ଓ ଝିଅ ସାଜିଛନ୍ତି ଜୀବନ ଜଞ୍ଜାଳର ସୁଦକ୍ଷ ସୈନିକ। ଝିଅ ନଥିଲେ ମୁଁ କିଛି କରିପାରନ୍ତିନି ବୋଲି ମା ବେବି ସ୍ୱାମୀ କହିଥିବା ବେଳେ ଝିଅ କହିଛନ୍ତି, ଅଭାବ ଭିତରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ପାଠ ପଢ଼ି ଭବିଷ୍ୟତରେ ପାଇଲଟ ହେବାର ରହିଛି ଲକ୍ଷ୍ୟ। ଛୋଟ ଏହି ଜଳଖିଆ ଦୋକାନରୁ ଦିନକୁ ହଜାର ଟଙ୍କା ଆୟ ହୋଇଥିବା କହିଛନ୍ତି ବେବି। ମୋ ଝିଅମାନେ ମୋତେ ବହୁତ ସାହାଯ୍ୟ କରନ୍ତି, ତାଙ୍କେ ନଥିଲେ ମୁଁ ପାରିନଥାନ୍ତି। ହଜବେଣ୍ଡ ତ ଛାଡ଼, କିଛି ତ କରିପାରିବିନି, ତାଙ୍କୁ ମୁଁ ବ୍ଲେମ୍ ବି ଦେଇପାରିବିନି, ତାଙ୍କୁ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ବ୍ଲେମ୍ ଦେବାଟା କିଛି ବେକାର କଥା। ତାଙ୍କେ ଯାହା ପାରୁଛନ୍ତି ତାଙ୍କୁ କରୁଛନ୍ତି, ମନା ନାହିଁ, ମାତ୍ର ସବୁ ମତା କରୁଛି। ଚଳିବାକୁ ମୋର ଦିନକୁ ମାତ୍ର ହଜାର ଟଙ୍କା ହେଉଛି, ସକାଳୁ ରାତି ଭିତରେ ହେଲେ ହଜାର ଟଙ୍କା ହେଉଛି। ତାହିଁରେ ମୋର ଦୋକାନ ଭଡ଼ା, ଘର ଭଡ଼ା ସବୁ ଦେବାକୁ ପଡ଼ୁଛି, ସବୁ ଭଡ଼ା, ଚଳିବାଟା ମାତ୍ର କଷ୍ଟ। ସକାଳ ଆସିକି ପୁରୀ ଛଣା ଛଣେ, ତାପରେ ଟିଫିନ୍ ଦିଆଦିରେ ସାହାଯ୍ୟ କରୁଛି, ତାପରେ ସନ୍ଧ୍ୟାରେ ଏମିତି ଟିଫିନ୍ ଦିଆଦି, ତାପରେ ରାତିରେ ଯେଉଁ ରୁଟି ହେଉଛି ରୁଟି କରିବାରେ ସାହାଯ୍ୟ କରୁଛି। ସକାଳେ ଭୋରୁ ଭୋରୁ ଉଠିକିନା ପଡ଼ୁଛି, ତାପରେ ଏଠି ସବୁ କାମ ସରିକି ଗଲା ପରେ ରାତିରେ ପଢ଼ୁଛି। ଖୁସି ତ ବହୁତ ଲାଗୁଛି, କାରଣ ଏଇଟା ଗୋଟେ ବୋଲେ ଯାହାର ଲକ୍ଷ୍ୟରେ ଥିବ ତାକୁ ଆକା ମିଳିବ ଏସବୁ, ବୋଲେ ମାଆକୁ ସାହାଯ୍ୟ କର, ତାପରେ ପାଠ ପଢ଼, ଏସବୁରେ ତ ବେଶୀ ଖୁସି। ଏବେ ଘରର କଣ୍ଡିସନ ଯେମିତି କ'ଣ କି ଟ୍ରାଏ ତ କରିବି ମୁଁ, ସେଟା ତ ଯେମିତି ବି ହଉ ଟ୍ରାଏ କରିବି, ସ୍କଲାରସିପ୍ ହଉ କି ଯେଉଁଟା ବି ହଉ, ବଟ୍ ଟ୍ରାଏ କରିବି, ହେବାର ଅଛି ତ ପାଇଲାଟା ହେବାର। ସକାଳ ହେବା ମାତ୍ରେ ବେବି ସ୍ୱାମୀ ଗ୍ରାହକଙ୍କ ପାଇଁ ତିଆରି କରନ୍ତି ସ୍ୱାଦିଷ୍ଟ ଟିଫିନ୍। ସକାଳେ ଇଡ଼ଲି, ବରା, ପୁରୀ, ଚକୁଳି ଓ ଦୋସା ତିଆରି ହେଉଥିବା ବେଳେ ସନ୍ଧ୍ୟାରେ ତିଆରି ହୁଏ ରୋଲ୍ ଆଉ ଚାଓମିନ୍। ନିୟମିତ କିଛି ଗ୍ରାହକଙ୍କ ପାଇଁ ରୁଟି ତିଆରି ହୋଇ ପାର୍ସଲ ହୋଇଥାଏ। ଏସବୁ କାମରେ ବେବିଙ୍କ ବଡ଼ ଝିଅ ପୂର୍ବରୁ ସାହାଯ୍ୟ କରୁଥିଲେ। ସେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଚାଲି ଆସିବା ପରେ ଦଶମ ଶ୍ରେଣୀରେ ପଢ଼ୁଥିବା ସାନ ଝିଅ ଲିପ୍ସା ସକାଳେ ଓ ସଞ୍ଜରେ ମାଆଙ୍କୁ ଏଭଳି କାମରେ ସହାୟତା କରିଥାନ୍ତି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲିପ୍ସା ଜାରି ରଖିଛନ୍ତି ପାଠପଢ଼ା। ଲିପ୍ସା ଭଲ ପଢ଼ନ୍ତି ଓ ତାଙ୍କୁ ସହଯୋଗ ମିଳିଲେ ସେ ଅଧିକ ଭଲ ପଢ଼ିପାରିବେ ବୋଲି କହିଛନ୍ତି ତାଙ୍କର ଜଣେ ଶିକ୍ଷକ। ମା ଝିଅଙ୍କ ସଂଘର୍ଷ ଦେଖିଲେ ଆମେ ଦୁଃଖ ଓ ସୁଖ ଅନୁଭବ କରିଥାଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେ ଏସ୍ ଲିପ୍ସା ସ୍ୱାମୀ ଟେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଆକ୍ଚୁଆଲି ତା'ର ଆର୍ଥିକ ପରିସ୍ଥିତି ଭଲ ନାହିଁ, ତା ମା ଗୋଟେ ଛୋଟ ଦୋକାନ କରିଛନ୍ତି। ସେ ସ୍କୁଲରେ ପାଠ ପଢ଼ିଲା ବେଳେ ସେ ମାଆକୁ ଯାଇ ଦୋକାନରେ ସାହାଯ୍ୟ କରୁଛି। ପଢ଼ାପଢ଼ି ସାର୍ ସେ ବହୁତ ଭଲ ପଢ଼ାପଢ଼ି କରୁଛି, କିନ୍ତୁ ଆଉ ଟିକେ ବେଟର ହୋଇପାରନ୍ତା ଯଦି ଆର୍ଥିକ ସାହାଯ୍ୟ ତାକୁ କିଛି ମିଳନ୍ତା, ତାହେଲେ ସେ ଆଉ ଟିକେ ଭଲ ପାଠ ପଢ଼ିପାରନ୍ତା। ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ, ସିଏ ମାନେ କିଛି କାମ କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ମିଶିକି ଜଷ୍ଟ ଗୋଟେ ଛୋଟିଆ ପୋକୁଡ଼ି ଦୋକାନ କରୁଛନ୍ତି, ଯେଉଁଟାକି ଆର୍ଥିକ ପରିସ୍ଥିତି ବହୁତ ଖରାପ ତାଙ୍କର। ଝିଅଟିର ପାଠ ପଢ଼ିବାର ବହୁତ ଇଚ୍ଛା ଥିଲେ ମଧ୍ୟ ସେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରୁନାହିଁ, ଯେହେତୁ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତେଣୁ ଯଦି ସରକାରଙ୍କ ତରଫରୁ କିଛି ଯଦି ତାକୁ ସାହାଯ୍ୟ ସହଯୋଗ ମିଳନ୍ତା, କିମ୍ବା କୌଣସି ବେସରକାରୀ ସଂସ୍ଥାରୁ ଯଦି ତାକୁ କିଛି ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ ଛୁଆଟା ପାଠ ପଢ଼ିକି ମଣିଷ ହୋଇପାରିଥାନ୍ତା। ପରିବାରର ମୁରବୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ନିଜକୁ ଅସହାୟ ଅନୁଭବ ନକରି ଏହି ମା ଝିଅ ସାହସର ସହିତ ଯେଉଁ ଟିଫିନ୍ ବ୍ୟବସାୟ ଆରମ୍ଭ କରି ସ୍ୱପ୍ନରେ ଡେଣା ଯୋଡ଼ିଛନ୍ତି, ତାହା ନିଶ୍ଚିତ ଭାବେ ଅନୁକରଣୀୟ। କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।